जुहार जय माँ लक्ष्मी। आज मगशिर मासर प्रथम गुरुवार पहला गुरुवार मैं पूजा कर सारन नमस्ते कमला माग सागर दुलणी नमस्ते नमस्ते लक्ष्मी विष्णु घरणी नमस्ते कमला लया अति दयावती स्थावर जंगम कीट आदि पालु नीति तोर दया बले माग दरिद्र जनर हुई अचल चित्त जुणई कुबेर तोर द्रोही जने माग अन्न मिलई जिते अरजिले केभे पेट न पुरई तोहर रचित मन देई जे शुणई कियबा भक्ति भावे सर्वदा गुणई ताहार दरिद्रपण दाय दूर होई सर्वदा प्रसन्नताकु हेउ महामाई एणु तो चरणे माग शेष प्रणाम करुछि पुरा बारे मोर नमस्काम तो चरित किंचिते मु करिबी रचना जगत जननी बारे दिया दिव्य ज्ञान दिने को नारद पराशर मुनि दुहे भ्रमि भ्रमि एक ग्राम प्रवेशिले जाई सेही दिन मार्गशीर मास गुरुवार पड़िथिला सर्वपुर बासिंकर प्रति घर द्वार गोमୟରେ लिपा होई लक्ष्मी पाद पद्म चिता पड़िथिला तहीं नारी माने स्नान सारी पिंधि जिन बास लक्ष्मी पूजारे सर्वे होइछन्ति बस ब्राह्मणଙ୍କ ठारू जे चंडाल परिजन्ते लक्ष्मी पूजारे रत अछन्ति समस्ते हुलाहुली शबदरे पुरिछि गगन देखिए उत्सव रीति विधान नंदन पचारन्ति पराशर मुनिको दंत कह कह तपीबर एकिशर चित ब्राह्मणଙ୍କ ଠାରୁ चंडाल आदि समस्त जातिर କରୁଛନ୍ତି कि उत्सव आनंद मतीरे केउ व्रत कि उपासे अटे एहा नाम करन्ति काहाकु पूजा तार कि नियम एहा शुणी पराशर होई हस हस कहन्ति वचन धीरे शुण विधि शिष्य ए धान माणिका गुरुवार जे अटई लक्ष्मी देवींकर पूजा ए व्रत अटई सबु मास मानंकरे मार्गशीर सार तहिंरे पड़ई जेउ जेउ गुरुवार लक्ष्मींकर प्रिय सेई गुरुवार जान सबुठारु आद्य गुरुवार जे प्रधान एक दिने शुक्ल दशमी गुरुवार पड़िथिले सुदशा व्रत हुए से दिनर लक्ष्मींकर अति प्रिय अटई से व्रत ଏହା କହି ପରାଶର ହେଲେ ମୌନ ବ୍ରତ ତାହାଙ୍କୁ ପୁଛିଲେ ପୁଣି ବ୍ରହ୍ମଙ୍କ କୁମାର ଲକ୍ଷ୍ମୀ ବ୍ରତ କରିଥିଲେ ମର୍ତ୍ତେ କେଉଁ ନର ତହିଁରୁ ସେ କେଉଁ ଶୁଭ ଫଳ ଲୋଭି ଅଛି ଲକ୍ଷ୍ମୀ ଦ୍ରୋହୀ ହୋଇ କରିକେ ଦୁଃଖ ପାଇଛି ଏହା ସବୁ ମୋ ଆଗରେ କହତ ପିସାଇ ଶୁଣିବାକୁ ତାହା ଚିତ୍ତେ ଶ୍ରଦ୍ଧା ଉପଜ ନାରଦ ବଚନ ଶୁଣି ପରାଶର ମୁନି କହନ୍ତି ହରଷ ଚିତ୍ତେ ସୁମଧୁର ବାଣୀ ଧନ୍ୟ ହେ ନାରଦ ତୁମେ ପବିତ୍ରର ଚିତ୍ର ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇଅଛ ରତ କହୁଛନ୍ତି ପୁରାତନ କଥା ଅଛି ଯାହା ହୋଇବ ଆନନ୍ଦ ଜାତ ଶୁଣିଲେଟି ତାହା ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ
ପିନ୍ଧିଲେ, କରପତ୍ର ଯୋଡ଼ିଣ ତାହାଙ୍କୁ ଜଣାଇଲେ। ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭେ ଆଜ୍ଞା ଦେଲେ ନଗ୍ର ବୁଲି ଯିବି ମୁହିଁ। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗ୍ରହି ବୁଲିବ, ଦଶମୀ ପାଳନା ଅନ୍ନ ବେଗେ ରାନ୍ଧିଦେବ। ପ୍ରଭୁଙ୍କ ମୁଖରୁ ମାତା ହେମନ୍ତ ଶୁଣିଲେ, ବସ୍ତ୍ର ଅଳଙ୍କାର ମାନ ଯତନେ ପିନ୍ଧିଲେ। ନାସିକାରେ ନବରତ୍ନ ବସଣି ଖଞ୍ଜିଲେ, ଚଉସରେ ରତ୍ନମାଳା କଣ୍ଠେ ଲମ୍ବାଇଲେ। କରରେ ବାହୁଟି ରମ୍ୟ ବଳୟ କଙ୍କଣ, ସୁନା ସୂତା ମାଣିକ୍ୟ ପଦକ ଆଭରଣ। ବାଜେଣୀ ନୂପୁର ମାଳା ପୟରେ ଖଞ୍ଜିଲେ, ଏପରି ନାନା ଭୂଷଣେ ପ୍ରବେଶ ହୋଇଲେ। ଜୀବନ ମାତାଙ୍କ ଅଧିକାର ତିନି ପୁର, ଆଭରଣ କେତେ ମାତ୍ର ଦେବୀ ପଟାନ୍ତର। ଶୁଣ ହେ ନାରଦ ମୁନି ହୋଇ ଏକ ଚିତ୍ତ, ବୃଦ୍ଧା ବ୍ରାହ୍ମଣୀ ରୂପକୁ ଧରି ଜଗନ୍ନାଥ ପ୍ରବେଶ ହୋଇଲେ ଯାଇ ସାଧୁର ଦୁଆରେ। ସାଧବାଣୀ ଉଭା ହୋଇଥିଲା ସେହିଠାରେ, ତାକୁ ଦେଖି ମହାଲକ୍ଷ୍ମୀ କହନ୍ତି ବଚନ, ଶୁଣ ଶୁଣ ସାଧୁବାଣୀ ହୋଇ ସ୍ଥିର ମନ। ଆଜି ପରା ମହାଲକ୍ଷ୍ମୀ ବ୍ରତ ଗୁରୁବାର, ଲିପା ପୋଛା କରି ନାହୁଁ କିମ୍ପା ଘର ଦ୍ୱାର। ସାଧବାଣୀ ଏହା ଶୁଣି ବୋଇଲେ ସକ୍ଷଣୀ, କି ରୂପେ ଏ ବ୍ରତ ହୁଏ କାହା ପୂଜା ପୁଣି। ବୁଝାଇ ତା ସବୁ କୁହ ହେ ନାନୀ ଗୋସାଇଁ, ଅଇଲେ ମନକୁ ମୋର ବ୍ରତ କରିବଇଁ। ଏହା ଶୁଣି ପଦ୍ମାଳୟା କହନ୍ତି ସଧୀରେ, ଶୁଣ ସାଧବାଣୀ ବ୍ରତ ହୁଏ ଏ ବିଧିରେ। ମାର୍ଗଶିର ମାସର ଯେ ଆଦ୍ୟ ଗୁରୁବାର, ସେହିଦିନ ଓଷାରୁ ସେଜ ଛାଡ଼ି ତତ୍ପର। ଗୋମୟ ଜଳରେ ଘର ଦୁଆର ଲିପିବ, ଲକ୍ଷ୍ମୀ ଦେବୀ ପାଦ ପଦ୍ମ ଚିତାକୁ ଲେଖିବ। ନୂଆ ମାଣ ଗୋଟିଏ ଅଣାଇ ଯତ୍ନେ ବେଗେ, ଧୋଇ ଧାଇ କରି ତାକୁ ଶୁଖାଇବ ବେଗେ। ତାହାକୁ କରିବ ନାନା ଚିତ୍ର ଯେ ବିଚିତ୍ର, ଚାଉଳକୁ ବାଟି ଚିତା ଲେଖିବ ସମସ୍ତ। ତାକୁ ସ୍ନାନ କରି ଆସି ହୋଇ ଶୁଚିମନ୍ତ, ଚୌକି ବା ଖଟୁଲି ଯେ ଆଣିବ ଚୂରିତ। ତାକୁ ଧୋଇ ତା ଉପରେ ଦେବ ନୂଆ ଧାନ, ରଙ୍ଗ କଳା ହୋଇ ହୋଇଥିବ ଶୁକ୍ଳ ବର୍ଣ୍ଣ। ତାକୁ କିଛି ବୁଡ଼ାଇ ଯେ ସେ ନୂଆ ମାଣରେ, ଧାନ ମାଣ ଯେ ପୂରାଇ ରଖିବ ତାପରେ। ସେ ଧାନ ମାଣ ଉପରେ ଗୁଆ ତିନି ଗୋଟି, ହଳଦୀ ପାଣିରେ ତାହା ଧୋଇ ଥୋଇବଟି। ଶୁକ୍ଳ ଧାନର ସୀସା ଆଣି ବେଣ୍ଟି କରି, ମାଣ ଉପରେ ତାହାକୁ ଥୋଇବ ବିଚାରି। ଚୂଳାକୁ ମୂଳ କଦଳୀରେ ସଜାଇବ, ପଟାଦି ରଙ୍ଗର ବସନ ପୁଷ୍ପେ ମଣ୍ଡାଇବ। ଧୂଆଁ ବାହନ ମହାଲକ୍ଷ୍ମୀଙ୍କୁ କରିବ, ଗନ୍ଧ ପୁଷ୍ପ ଧୂପ ଦୀପ ଆଦି ସମର୍ପିବ। ପ୍ରଥମରେ ବାଳ ଧୂପ ତାପରେ ଶଙ୍ଖୁଡ଼ି, ଏପରି କରିବ ତିନି ଧୂପକୁ ସଜାଡ଼ି। ମହାଲକ୍ଷ୍ମୀଙ୍କର ଆଉ ଏକ ବ୍ରତ ଅଛି, ସୁଦଶା ବ୍ରତ ନାମରେ ଲୋକେ ପ୍ରକଟିଛି। ଶୁକ୍ଳ ଦଶମୀ ହେଲେ ଗୁରୁବାର ଦିନ, ହୁଅଇ ସୁଦଶା ବ୍ରତ ଶୁଣ ଦେଇ ମନ। ସେହିଦିନ ଓଷାରୁ ଉଠି ଲିପି ଘର ଦ୍ୱାର, ଝୋଟି ଆଦି ଚିତା ଦେବ ପୂର୍ବ ପରକାର। ସ୍ନାନ ସାରି ଗୃହେ ପଦ୍ମ ମଣ୍ଡଳ ଲେଖିବ, ତହିଁ ପରେ ଧୋଇ ଏକ ଖଟୁଳି ରଖିବ। ତହିଁ ପରେ ଲକ୍ଷ୍ମୀ ପୂଜା ଗୁଆକୁ ଥୋଇବ, ପାଞ୍ଚମୃତ ଶୁଦ୍ଧ ଜଳେ ସ୍ନାନ କରାଇବ। 10 ଘିଅ ସୂତାରେ ଯେ ବ୍ରତକେ କରିବ, ଲକ୍ଷ୍ମୀଙ୍କ ନାମରେ 10 ଗୋଟି ଗଣ୍ଠି ଦବ। 10 କେରା ଦୁବରେ ଯେ ବ୍ରତ ଗୁଡ଼ାଇବ, ମହାଲକ୍ଷ୍ମୀ ଗୁଆ ପାଖେ ତାହାକୁ ରଖିବ। କରୁଥିଲେ ପୂର୍ବରେ ସେ ବ୍ରତ ପୁରାତନ, ବ୍ରତ ଡୋର ଆଣି ତହିଁ ଥୋଇବ ବହନ। ପ୍ରଥମରେ ବାଳ ଧୂପ ନୈବେଦ୍ୟ କରି, ତାପରେ ଯେ ଯା ଭୋଗ ଦେବ ଶୁଣ ହେତୁ କରି। ଅରୁଆ ଚାଉଳ 1 ମାଣ୍ଡ ତିନ୍ତାଇବ, ତାକୁ
କୁଟି ଚୂନା କରି ଯତନେ ରଖିବ। କଦଳୀ ନଡ଼ିଆ ଛେନା ଆଦି 10 ପୁର ଦେଇ 10 ଗୋଟି ମଣ୍ଡା କରିବ ସତ୍ୱର। ମହାଲକ୍ଷ୍ମୀଙ୍କୁ ପୂଜା କରି ଭକ୍ତି ଚିତ୍ତେ ସେ ପ୍ରସାଦ ଖାଇ ଦିନ ବଞ୍ଚିବ ଯେ ସୁସ୍ଥେ। ମହାଲକ୍ଷ୍ମୀଙ୍କ ପ୍ରସାଦ ପରକୁ ନ ଦେବ ବିହା ହୋଇଥିବା ଝିଅ ସୁଦ୍ଧା ନ ଖାଇବ। ଏ ଉତ୍ତାରୁ କଥା ଏକ ମନ ଦେଇ ଶୁଣ। ଗୁରୁବାର ଦିନେ ଯେଉଁ କଥା ନିବାରଣ ସେ କଥା କହୁଛି ଏବେ ଶୁଣ ସାଧବାଣୀ। କେବେ ନ ଭାଜିବ ଖଇ ଗୁରୁବାର ଦିନ ଯେଉଁ ନାରୀ ଗୁରୁବାର ଦିନରେ ଆମିଷ ଭୁଞ୍ଜଇ ଲୋଭରେ କିବା ନ ପଖାଳେ କେଶ ଭୁଞ୍ଜଇ ଉଦ୍ଦିଷ୍ଟ କିବା ଲଗାଇ ଯେ ତେଲ ମହାଲକ୍ଷ୍ମୀ ତାର ନିଶ୍ଚେ ଭାଙ୍ଗି ଦିଅନ୍ତି ଗେଲ। ଗୁରୁବାରେ ଯେଉଁ ନାରୀ ତୁଲାକୁ ଭେଣଇ ଲାଉରେ ଆମିଷ ଦେଇ ଯେ ଗ୍ରାସ କରଇ ଖଟର ଛାୟାରେ ଯେହୁ କରଇ ଶୟନ ରାତ୍ରକାଳେ ଦଧି ଅନ୍ନ ଯେ କରେ ଭୋଜନ କ୍ଷର ହୁଏ ଯେହୁ ଯାଇ ନାତିପ୍ତର ଦ୍ୱାରେ ଭୋଜନ ସମୟରେ ଅନ୍ନ ପକାଏ ଭୂମିରେ ଭୁଞ୍ଜି ନ ପାରଣ ଅନ୍ନ ଫୋପାଡ଼ି ନ ଦିଏ। ଏତେ କର୍ମ ଯେ କରେ ସେ ଲକ୍ଷ୍ମୀକେ ନ ପାଏ। ଗୁରୁବାର ଦିନ ସକାଳରୁ ଗୋମୟରେ ଦୁଆର ଯେ ନ ଲିପଇ ଅଳସ ପଣରେ ଚୁଲିର ନ କାଢ଼େ ପାଂଶ ଭକ୍ଷେ ଯେ ଆମିଷ ଏମାନଙ୍କଠାରେ ଲକ୍ଷ୍ମୀ କରନ୍ତି ଯେ ରୋଷ ଧନଜନ ସବୁ ତାର ହରଣ କରନ୍ତି ମାଗିଗଲେ ଅନ୍ନ ବସ୍ତ୍ର କେହି ନ ଦିଅନ୍ତି। ଗୁରୁବାରେ ଯେଉଁ ନାରୀ ପିନ୍ଧେ ଶୁକ୍ଳ ଲୁଗା ଐଶ୍ୱର୍ଯ୍ୟ ସମ୍ପଦ ପାଏ ହୁଅଇ ସୁଭାଗା। ଗୁରୁବାରେ ଯେଉଁ ନାରୀ ପିଲାକୁ ମାରଇ କିବା ପାକ ହାଣ୍ଡି ଧୋଇ କଲା ନ ଛଡ଼ାଇ ସନ୍ଧ୍ୟା ଗଡ଼ି ଗଲେ ଯେ ଦିଅଇ ସନ୍ଧ୍ୟାବତୀ ଧନ ପୁତ୍ର ହାନି ହୁଏ ସଦା ବହୁ କ୍ଷତି। ଗୁରୁବାରେ ଯେଉଁ ନାରୀ ପୋଡ଼ା ଦ୍ରବ୍ୟ ଖାଇ ଖୋଇବା ଶଯ୍ୟାକୁ ପଙ୍କା କରେଣ ବିଛାଏ ଶାଶୁ ଶ୍ୱଶୁରଙ୍କୁ ନ ମାନଇ ଯେ ରମଣୀ ଉଲଗ୍ନ ହୋଇ ଶୟନ କରଇ ଯେଉଁ ପ୍ରାଣୀ ଅମାବାସ୍ୟା ସଂକ୍ରାନ୍ତିରେ ବୁଲାଏ ଯେ ହଳ ଏହି ଦିନ ମାନଙ୍କରେ ଘେନଇ ତୈଳ ସଭାରେ ବସି ଯେ ମାନବ ମିଛ କହି ଅଳସ୍ୟ ପାଦ ନ ଧୋଇ ଯେ ଭୁଞ୍ଜିଣ ବସଇ କୁଶାଣ୍ଡୁ ଫଳକୁ ଯେଉଁ ରମଣୀ କାଟନ୍ତି ଋତୁମତୀ ନାରୀକି ଯେ ରମଣ କରନ୍ତି କନ୍ୟା ତୁଳା ମାସେ ପ୍ରୀତିରୁ ଶ୍ରାଦ୍ଧ ନ କରନ୍ତି କଥା କହୁ କହୁ ସବୁ ବେଳେ ଯେ ହସନ୍ତି। ଏମନ୍ତ ମନୁଷ୍ୟ ସଦା ବହୁ କଷ୍ଟ ପାଏ ଆୟୁ ବୁଦ୍ଧି ନାଶ ହୁଏ ଅନ୍ନ ନ ମିଳଇ। ଶୁଣିଲେ ନାରଦ ଏହି ପୁରାତନ ଆଖ୍ୟା ଯାହା ପ୍ରସନ୍ନରେ ପ୍ରଭୁ ମାଗିଲେ ଯେ ଭିକ୍ଷା ଛାର ଚଣ୍ଡାଳୁଣୀ ଐଶ୍ୱର୍ଯ୍ୟ ଭୋଗ କଲା ଲକ୍ଷ୍ମୀଙ୍କର ସୁଦୟାରେ ହେମନ୍ତ ହୋଇଲା। ଏ ପୁରାଣ ପଢ଼ିଲେ ଯେ ସର୍ବ ସିଦ୍ଧି ହୁଏ ସୂର୍ଯ୍ୟୋଦୟ ତମ ସମ ପାପ କ୍ଷୟ ପାଏ। ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି ଲକ୍ଷେ କୋଟି ଗୋଦାନର ଫଳ ଯେ ଲଭନ୍ତି। ଏ ପୁରାଣ ଅଟଇ ଯେ କୁମତିର ପଥ ଏହା ଫଳ କଥନରେ କେ ହେବ ସମର୍ଥ। ଲକ୍ଷ୍ମୀଙ୍କ ପୁରାଣ ଏହୁ ସମ୍ପୂର୍ଣ୍ଣ ହୋଇଲା ଭାବେ ବଳରାମ ଦାସ ଗୀତରେ କହିଲା। ଇତି ଶ୍ରୀ ମାଣବସା ଲକ୍ଷ୍ମୀ ପୁରାଣ ସମ୍ପୂର୍ଣ୍ଣ। ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ
ते गरुडारूढे कोळे सुरभयङ्करी सर्वपापहरे देवी महालक्ष्मी नमस्तुते। बही अधा पढ़ली मझीर अधा वीडियो करी नहीं पारली न मुई तापर सब बहीटा पढ़ी सारनी तापर एटा लास्ट जो मंत्र टी अच्छे बोले यहाँ मुई पढ़ी दौचे तापर यहाँ बही मोर सरवा तापर मुई यहाँ सब यहाँ भोग लगे लुगा देछे तापर यहाँ से लगे देमी सब भोग। हे माँ महालक्ष्मी प्रभु मोर शंखा सिंदूर वज्र कर रखिथिब धनंजन गोपलक्ष्मी परिपूर्ण कर माँ लक्ष्मी किसी भूल थिले क्षमा करब। जय माँ लक्ष्मी। आज थिला मार्गशीर मासर प्रथम पहला गुरुवार और पहला गुरुवार वीडियो टिके मुईटा करेचे अधा अधा करनी बोले टी जल्दी उठी थिनी तापर अंधार अंधार भी थिला तापर वीडियो करवार लगी नहीं बोले मुई थिले टिके टिके वीडियो करथिनी बोले सेटा इटा एडजस्ट करके आपण मन कठान के रखीचे। भल लगा बोले लाइक टे करबे चैनल के सब्सक्राइब करबे कमेंट रे निहाती जय माँ लक्ष्मी निश्चय लिखबे जय माँ लक्ष्मी। मुझे जल्दी करी पूजा सारी देने कहाँ थे बोले मत फिर सकालू 7 बजे ड्यूटी जीवार थिला तो पूजा तो सब मोर भल से कटिगला बाकी वीडियो सब कर नहीं पारनी हेतिर लगी और यहाँ जिते भी मन वीडियो थिला जितकी भी वीडियो कर पारथिनी बोले यहाँ सब यहाँ पोस्ट करमे वीडियो देखबे निहाती भल लगवा बोले मुई बही गाइछे भल लगवा बोले लाइक टे करबे और मोर चैनल के सब्सक्राइब करबे तापर यहाँ मोर बही यहाँ से बही गीत गायलार वीडियो मन करिथिनी बोले यहाँ मुई हेतिर लगी ना यहाँ कही दउछे तार मोर पूजा सब सरला बोले मुई पूजा सब भल से सरानी मोर पूजा पहला गुरुवार ना भल से सरला बाकी मत सकालू 7 बजे ड्यूटी जीवार थिला ना हेतिर लगी।